ଆପଣ ସମସ୍ତେ ଜାଣିଛନ୍ତି ଆପଣ ଯାହା ବି ଖାଆନ୍ତି ତାହା ଆପଣଙ୍କ ଶରୀର ଉପରେ ସିଧା ପ୍ରଭାବ ପକାଇଥାଏ ସେ ଲାଭଦାୟୀ ପ୍ରଭାବ ହୋଇଥାଉ ଅବା ହାନିକାରକ ଆପଣ ସମସ୍ତେ ସୁଜି ହାଲୁଆ ବିଷୟରେ ନିହାତି ଜାଣିଥିବେ ଏବଂ ବହୁତ ଲୋକଙ୍କୁ ସୁଜି ହାଲୁଆ ବହୁତ ଅଧିକ ପସନ୍ଦ ଅଟେ ଯଦି ଆପଣ ସୁଜିର ବ୍ୟବହାର ଠିକ୍ ରୂପେ କରିବେ ତେବେ ଆପଣ ବହୁତ ସବୁ ଶାରୀରିକ ସମସ୍ୟାରୁ ବଞ୍ଚି ରହିପାରିବେ ସୁଜିରେ ବହୁତ ସାରା ପୌଷ୍ଟିକ ତତ୍ତ୍ୱ ମହଜୁଦ ଥାଏ ଯାହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ ଆଜି ଆମେ ସେହି ଫାଇଦା ବିଷୟରେ ଆଲୋଚନା କରିବା କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯଦି ଆପଣମାନେ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ ଯଦି ମଧୁମେହ ବା ଡାଇବେଟିସ୍ ରୋଗୀ ସୁଜିର ସେବନ କରନ୍ତି ତେବେ ତାଙ୍କ ପାଇଁ ଏହା ବହୁତ ଲାଭଦାୟୀ ଅଟେ କାରଣ ସୁଜିରେ ଗ୍ଲେସେମିକ୍ ଇଣ୍ଡେକ୍ସ ବହୁତ କମ୍ ମାତ୍ରାରେ ମିଳିଥାଏ ଯାହା ମଧୁମେହ ରୋଗୀମାନଙ୍କ ପାଇଁ ଲାଭଦାୟକ ଅଟେ ଏମିତି ଲୋକଙ୍କୁ ସୁଜିକୁ ଉପମା ରୂପରେ ଜଳଖିଆ ସହ ସେବନ କରିବା ଆବଶ୍ୟକ ମୋଟାପଣ ଆଜିକାଲିର ଏକ ବହୁତ ବଡ଼ ସମସ୍ୟା ରୂପେ ସାମ୍ନାକୁ ଆସୁଅଛି ସୁଜିରୁ ବନିଥିବା ଜିନିଷର ଜଳଖିଆ ସହ ସାମିଲ କରିବା ଦ୍ୱାରା ଧୀରେ ଧୀରେ ଓଜନ କମ୍ ହୋଇଥାଏ ପାଚନ ତନ୍ତ୍ର ଖରାପ ରହିବା ଦ୍ୱାରା ଖାଦ୍ୟ ଠିକ୍ ରୂପେ ପାଚନ ହୋଇନଥାଏ ଏମିତିରେ ଶରୀର ଦୁର୍ବଳ ହେବାକୁ ଲାଗିଥାଏ ଏମିତିରେ ପ୍ରତିଦିନ ଜଳଖିଆରେ ଫାଇବର ଗୁଣରେ ଭରପୁର ସୁଜିର ହାଲୁଆ ଖାଇବା ଆରମ୍ଭ କରିଦିଅନ୍ତୁ ପାଚନତନ୍ତ୍ର ଠିକ୍ ରହିବ ଏବଂ ଦୁର୍ବଳତା ଦୂର ହୋଇଯିବ ରକ୍ତ ଅଭାବରେ ପୀଡ଼ିତ ଲୋକମାନଙ୍କ ପାଇଁ ସୁଜିରୁ ବନାଯାଇଥିବା ଜିନିଷ ଲାଭଦାୟକ ଅଟେ ସୁଜିରେ ଆଇରନ୍ ବହୁତ ଅଧିକ ମାତ୍ରାରେ ମିଳିଥାଏ ଯାହା ଏନିମିଆଗ୍ରସ୍ତ ଲୋକମାନଙ୍କୁ ଫାଇଦା ପହଞ୍ଚାଇଥାଏ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ ତେବେ ବନ୍ଧୁଗଣ ଏହା ଥିଲା ଆଜିର ବିଷୟବସ୍ତୁ ପ୍ରତିଦିନ ସକାଳ ଜଳଖିଆରେ ଖାଆନ୍ତୁ ଏହି ଜିନିଷ ମୋଟାପଣ ରକ୍ତର ଅଭାବ ଓ ଦୁର୍ବଳତା ରହିବ ଦୂରରେ ଆଶା କରୁଛୁ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ ତେବେ ବନ୍ଧୁଗଣ ଆଜି ପାଇଁ ଏତିକି ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ ଧନ୍ୟବାଦ।